ଭାରତୀୟ ରାଜନୀତିରେ ମହିଳାଙ୍କ ଭୂମିକା ଓ ଅଂଶୀଦାରିତ୍ୱକୁ ସୁଦୃଢ଼ କରିବା ପାଇଁ ମହିଳା ସଂରକ୍ଷଣ ଆଇନ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ସଂସଦରେ ଗୁରୁବାର ରାତି 1 ପର୍ଯ୍ୟନ୍ତ ଚାଲିଥିବା ଆଲୋଚନା ପରେ କେନ୍ଦ୍ର ସରକାର ଏହା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। 33% ସଂରକ୍ଷଣ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ରାଜନୈତିକ ମଞ୍ଚରେ ନୂତନ ଚର୍ଚ୍ଚା ସୃଷ୍ଟି ହୋଇଛି। ଯଦିଓ ଏହାକୁ ଐତିହାସିକ ପଦକ୍ଷେପ ଭାବରେ ଦେଖାଯାଉଛି, ତଥାପି ଏହାର ପ୍ରାୟୋଗିକ କାର୍ଯ୍ୟକାରିତା କେବେ ଆରମ୍ଭ ହେବ, ସେଥିପାଇଁ ଅନେକ ପ୍ରଶ୍ନ ଉଠୁଛି। ଗୁରୁବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ସଂସଦରେ ମହିଳା ସଂରକ୍ଷଣ ସମ୍ବନ୍ଧୀୟ ତିନୋଟି ବିଲ୍ ଉପରେ ତୀବ୍ର ଓ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ଦୀର୍ଘ ବିତର୍କ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଘୋଷଣା କରାଯାଇଥିଲା। କେନ୍ଦ୍ର ଆଇନ ମନ୍ତ୍ରଣାଳୟ ଜାରି କରିଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ସମ୍ବିଧାନ 106ତମ ସଂଶୋଧନ ଆଇନ ଅନୁସାରେ 2023ର କିଛି ବ୍ୟବସ୍ଥା 16 ଏପ୍ରିଲ 2026ଠୁ କାର୍ଯ୍ୟକାରୀ ହୋଇଛି। ଏହା ସହିତ ସଂସଦ ଓ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣକୁ ଆଧିକାରିକ ଭାବେ ଲାଗୁ କରାଯାଇଛି। ସରକାର ଏହାକୁ ନାରୀ ସଶକ୍ତିକରଣ ଦିଗରେ ଏକ ଐତିହାସିକ ମାଇଲଷ୍ଟୋନ ବୋଲି ଉଲ୍ଲେଖ କରିଛନ୍ତି। ଏହି ଆଇନ ଆଧିକାରିକ ଭାବରେ ଲାଗୁ ହୋଇଥିଲେ ମଧ୍ୟ ମହିଳାମାନେ ଏହାର ତୁରନ୍ତ ଲାଭ ଉଠାଇ ପାରିବେ ନାହିଁ, କାରଣ ଏହି ବ୍ୟବସ୍ଥା ପୂର୍ଣ୍ଣ ଲାଗୁକରଣ ପାଇଁ ପ୍ରଥମେ ଜନଗଣନା ଓ ପରବର୍ତ୍ତୀ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଆବଶ୍ୟକ। ସରକାରୀ ସୂଚନା ଅନୁସାରେ, 2027ର ଜନଗଣନା ପରେ ଏହି ପ୍ରକ୍ରିୟା ଆରମ୍ଭ ହେବ ଓ ସମ୍ଭାବ୍ୟ ଭାବେ 2029 ଲୋକସଭା ନିର୍ବାଚନରେ ଏହା ପ୍ରାୟୋଗିକ ଚିତ୍ର ପ୍ରକାଶ ପାଇବ। ଏହି ବିଳମ୍ବକୁ ନେଇ ସାଧାରଣ ଲୋକମାନେ ଓ ରାଜନୈତିକ ମହଲରେ ଅସନ୍ତୋଷ ବଢୁଥିବାର ଦେଖାଯାଉଛି। ଏହି ପଦକ୍ଷେପକୁ ନେଇ କିଛି ଦଳ ସକାରାତ୍ମକ ପ୍ରତିକ୍ରିୟା ଦେଉଥିବା ବେଳେ ଅନେକ ଦଳ ବିରୋଧ କରିଛନ୍ତି। ବିପକ୍ଷ ମତାନୁସାରେ, ଏହି ଆଇନକୁ ବର୍ତ୍ତମାନ ଲାଗୁ କରାଯିବା ପଛରେ ରାଜନୈତିକ ଲାଭର ଉଦ୍ଦେଶ୍ୟ ରହିଛି ଏବଂ ଏହା ତୁରନ୍ତ କୌଣସି ପ୍ରାୟୋଗିକ ପରିବର୍ତ୍ତନ ଆଣିପାରିବ ନାହିଁ। କେତେକ ବିପକ୍ଷ ନେତା ମତ ଦେଇଛନ୍ତି ଯେ ଯଦି ସରକାର ପ୍ରକୃତରେ ମହିଳା ସଶକ୍ତିକରଣ ପ୍ରତି ପ୍ରତିବଦ୍ଧ, ତେବେ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବା ଉଚିତ ଥିଲା। ସେହିଭଳି ମହିଳା ସଂରକ୍ଷଣ ମଧ୍ୟରେ ଓବିସି ବର୍ଗର ମହିଳାଙ୍କ ପାଇଁ ଅଲଗା କୋଟା ନିର୍ଦ୍ଧାରଣ କରିବାକୁ ମଧ୍ୟ ଦାବି ଜୋର ଧରିଛି। ସମଗ୍ର ପରିସ୍ଥିତି ଦେଖିଲେ ସ୍ପଷ୍ଟ ଯେ ମହିଳା ସଂରକ୍ଷଣ ଆଇନ ଭାରତୀୟ ଲୋକତନ୍ତ୍ର ପାଇଁ ଏକ ଐତିହାସିକ ମାଇଲଷ୍ଟୋନ, କିନ୍ତୁ ଏହାର ବାସ୍ତବ ପ୍ରଭାବ ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। ସରକାର ଏହାକୁ ନାରୀ ସଶକ୍ତିକରଣରେ ଏକ ବଡ଼ ପଦକ୍ଷେପ ବୋଲି ପ୍ରଚାର କରୁଥିବା ବେଳେ ବିପକ୍ଷ ଏହାକୁ ବିଳମ୍ବିତ ନ୍ୟାୟ ବୋଲି ଆଲୋଚନା କରୁଛି। ଆଗାମୀ ଦିନରେ ଜନଗଣନା ଓ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ସମାପ୍ତ ହେବା ପରେ ହିଁ ଏହା ସ୍ପଷ୍ଟ ହେବ ଯେ ମହିଳାମାନେ କେବେ ପ୍ରକୃତ ଅର୍ଥରେ ଏହି ଅଧିକାରର ଲାଭ ଉଠାଇ ପାରିବେ।